କିଛି କହିବିନି ମୋ ଭାଇ ମୋର ଆଖି କାନ୍ଥରେ ବାନ୍ଧିବି ଯୋଉ ବିଶ୍ୱାସ ଭରସା ମୋ ଭାଇ ମତେ ଭରସା କହିଥିଲେ ମୁଁ ଫେରିକି ଆସିବି ଯୋଉ ମୋ ହାତରେ ରାଖି ବାନ୍ଧିବି ଶେଷ ଥର ଭାଇ ମୋ ଭାଇକି ଦେଖୁଛି ଦେଖି ପାରିବିନି କାହିଁକି ଭଗବାନ ମୋ ଭାଇକୁ ଚଢେଇ ନେଲେ କଣ ଭଗବାନ ମୋ ଭାଇକୁ ଚଢେଇ ନେଲେ ମୋ ଭାଇ ଜଗନ୍ନାଥ ମହାପ୍ରଭୁ ନେଇଛନ୍ତି ମୋ ଭାଇକୁ ଯୋଉ ବହୁତ ଭଲ ରଖନ୍ତୁ ଆତ୍ମାକୁ ଶାନ୍ତି ଦିଅନ୍ତୁ ମୋ ଭଉଣୀ ସମୟରେ ଏତିକି କହୁଛି ମୁଁ ସବୁବେଳେ ସିଏ ଯୋଉଠି ବି ଥାନ୍ତୁ ମୋ ସହିତ ରହିଥାନ୍ତୁ ଗୋଟେ ଭଉଣୀ ସହିତ ଯୋଉ ମତେ ପ୍ରମିସ କରିଛନ୍ତି ବାଧା କରିଛନ୍ତି ଗୋଟେ ଭଉଣୀ ଭାଇ ହେଇକି ସବୁବେଳେ ଉପରେ ଥାଇକି ମୋ ସହିତ ରହିଥାନ୍ତୁ ମତେ କେବେ ବି ହାତ ଛାଡ଼ନ୍ତୁ ହାତ କେବେ ବି ଛାଡ଼ନ୍ତୁ।